ଝୁରୁଛି ଗାଁ ମାଟି, କାନ୍ଦୁଛନ୍ତି ସମ୍ପର୍କୀୟ, ପରିବାର ଲୋକଙ୍କ ଠାରୁ ଆରମ୍ଭ କରି ସାଇ ପଡ଼ିଶା ସମସ୍ତଙ୍କ ଆଖିରେ ଲୁହ। ସମସ୍ତଙ୍କର ଅତି ପ୍ରିୟ ମଣିଷ ଆରପାରିରେ। ଦେଶ ସେବା କରିବାକୁ ଯାଇଥିବା ପୁଅ ଫେରିନି, ଫେରିଛି ମୃତଦେହ। ଆଉ ସେହି ମୃତଦେହକୁ ସମ୍ମାନ ଜଣାଇ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼। ଏଭଳି ଚିତ୍ର ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଧୂମକେତ ଗାଁରେ। ରାଜସ୍ଥାନର ଗଙ୍ଗାନଗରରେ କାର୍ଯ୍ୟରତ ଧୂମକେତ ଗାଁର ବୀର ଯବାନ ଭଗୀରଥ ମହାନ୍ତଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ମୃତଦେହ କପ୍ତିପଦାରେ ପହଞ୍ଚିବା ପରେ ସେଠାରୁ ବାହାରିଥିଲା ଶୋଭାଯାତ୍ରା। କେମିତି ରହିବା ଆମେ, ସେ ବୁଦ୍ଧି ଦିଅ ରେ ବାପ। ଗର୍ବ ଯେତେ ଲାଗୁଛି, ଦୁଃଖ ବହୁତ ଲାଗୁଛି ରେ। ମୋ ଭାଇ ମୋ ଛାଡ଼ି ପଳେଇଗଲା, ଆଉ କେହି ନାହିଁ। ବାପା ମୋର ଦାୟିତ୍ୱ ବି ନିଜେ କେହି ନାହାନ୍ତି, ବାପା ମୋର ବୁଢ଼ା। ଗାଁରେ ଶୋକାକୁଳ ପରିବେଶ। ଗାର୍ଡ ଅଫ୍ ଅନର୍ ପରେ ମଶାଣିରେ ହୁତୁ ହୁତୁ ହୋଇ ଜଳି ଉଠିଥିଲା ବୀର ଯବାନଙ୍କ ମର ଶରୀର। ଦେଶ ପାଇଁ କାମ କରିବାକୁ ଯାଇଥିବା ପୁଅ ଡ୍ୟୁଟିରେ ଥାଇ ମୃତ୍ୟୁବରଣ କରିଥିବାରୁ ଭଗୀରଥଙ୍କ ସମ୍ପର୍କୀୟମାନେ ଗର୍ବିତ ବୋଲି କହିଛନ୍ତି। ବୀର ଯବାନ ଭଗୀରଥଙ୍କ ପାଇଁ ଧୂମକେତ ଗାଁର ପ୍ରତିଟି ଲୋକ ଗର୍ବିତ। ଉଦଳରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।